ସାଙ୍ଗମାନେ ଆଜି ସକାଳୁ ସକାଳୁ ମୁଁ ଠାକୁର ପୂଜା କଲାବେଳେ ତୁଳସୀ ପାଖରେ ଦେଖିଲି 2ଟା ଛତୁ ଫୁଟିଛି। ସେ ଛତୁକୁ ଘରକୁ ନେଇକି ତାକୁ କାଟି କୁଟାକି ସଜାଡ଼ିକି ତାପରେ କଡ଼େଇ ବସେଇଲି। କଡ଼େଇ ବସେଇ ସାରିଲା ପରେ ତେଲ ଦେଲି, ସେଥିରେ ଟିକେ ଜିରା ଏବଂ ଲଙ୍କା, ଶୁଖିଲା ଲଙ୍କା ଦେଲି। ଜିରା ଶୁଖିଲା ଲଙ୍କା ଟିକେ ହେଇ ଆସିଲା ବେଳକୁ କାଟିକି ରଖିଥିବା ପିଆଜକୁ ପକେଇଲି। କାଟି ରଖିଥିବା ପିଆଜ ପକେଇଲା ପରେ ପିଆଜ ଟିକେ କାଟି ରଖିଥିବା ପିଆଜ ଦେଲା ପରେ ପିଆଜକୁ ଇଏ କଲା ପରେ ତାପରେ ଛତୁ ପକେଇଲି। ଛତୁ ଟିକେ ହେଇ ଆଇଲା ପରେ ସେଥିରେ ପୁଣି ପକେଇଲି ଆଳୁ ହେଇଗଲା ପରେ ସେଥିରେ ହଳଦୀ ଲୁଣ ପକେଇଲି ସ୍ୱାଦ ଅନୁସାରେ। ତାପରେ ତାକୁ ଟିକେ ଭାଜିବାକୁ ଦେଇଦେଲି। ତାପରେ ସେଥିରେ ଟିକେ ପକେଇଲି ମ୍ୟାଗି ମସଲା, ମୋ ପାଖରେ ଥିଲା ଟିକେ ପକେଇଦେଲି। ତାପରେ ପାଣି ଟିକେ ଦେଇ ଘୋଡ଼େଇ ଦେଲି। ତାପରେ ପଖାଳ ଭାତକୁ ଛତୁ ଭଜା